ନମସ୍କାର। ଆଜିର ଏ ବନ୍ଧୁତା ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Happy friendship day to all. ଆଜି ଗୋଟେ କବିତା ଶୁଣିବା ପାଇଁ ଚାହୁଁଛି, ଯାହା ମୁଁ ମୋ ପିଲାବେଳ ସାଙ୍ଗମାନଙ୍କ ଉପରେ ଲେଖିଛି, ଯେଉଁଥିରେ ଆପଣମାନେ ପ୍ରକୃତ ସାଙ୍ଗର ମସ୍ତିଖୋର ଜୀବନ, ସେଥିରେ ଛେଡ଼ଖାନି, ଶରାରତ, ସେସବୁ ଆପଣମାନେ ପାଇପାରିବେ। ଚାଲନ୍ତୁ ଶୁଣିବା ଆଜି। କବିତାର ଶୀର୍ଷକ ହେଲା ଆହୁରି ଅନେକ କିଛି। ଭାରି ମନେ ପଡ଼େ ଆଜି, ଭାରି ମନେ ପଡ଼େ ଆଜି ମୋ ପିଲାଦିନର କଣ୍ଢେଇ ବାହାଘର, ସେଦିନର ଚେନୁର ମାଳ, ସେଦିନର ଚେନୁର ମାଡ଼, ଜିତାର କେଶ ଝିଙ୍କା, କୁନିର ଖତେଇ ହେବା, ଖଟା ନ ଆଣିଲେ ଗୀତାର ଟୁ ପିସ୍ ଟଣା, ଗୁରୁ ଦିବସରେ ସେ ବଳକା ମିଠା, ପିଲାଙ୍କ ସହ ଛଡ଼ାମଡ଼ା, ଦୁଷ୍ଟାମି କଲେ ହେଡ଼ମାଷ୍ଟରଙ୍କ ବେତ ମାଡ଼। ଖରା ଛୁଟିରେ ଘରକୁ ନ ଯାଇ ନଈକୂଳରେ ସେ ବାଲି ଘର, ବିଲେଇ ଗାତ, ମାଛ ଧରା, ନଈ ପହଁରା, ଖରାରେ ଶୁଖା ସେ ଓଦା ବାଳ। ଡେରି ହୋଇଗଲେ ସାନ ସାରଙ୍କ ଏକ ଗୁଡ଼ିଆ ଆଣ୍ଠୁଆ ଆଙ୍ଗୁଳି ସନ୍ଧିରେ ଡଟ୍ ପୂରାଇ ରଗଡ଼ି ଦେବା। ଛୁଟି ହୋଇ ଘରକୁ ଫେରିଲେ ଭାଉଜ ସାଙ୍ଗେ ବାସି ପଖାଳ, ଆଳୁ ଚକଟା, ଆମ୍ବୁଲ ଝୋଳ, ସାଙ୍ଗସାଥିରେ ଗ୍ରେସ୍ ଖେଳ, ପୁଚି ଖେଳ, କାଚ କଉଡ଼ି, କଟ ଖେଳ, ବୋହୂ ଚୋରି, ଜହ୍ନ ଆଲୁଅରେ ସେ ଇଙ୍ଗଳା ଇଙ୍ଗଳା ନନ୍ଦନ ଆଉ ଲୁଚକାଳି। ଭାଇ ଚିତ୍ରକୁ ବିଗାଡ଼ି ଦେବା, ମାରି ଗୋଡ଼ାଇଲେ ବୋଉ କାନି ଧରି ଶରଣ ପଶିବା, ଅନ୍ଧାର ରାତିରେ ଲଣ୍ଠନ ଧରି ଟ୍ୟୁସନ୍ ଯିବା। ଖରା ଛୁଟିରେ ମାମୁଁ ଘରେ, ଖରା ଛୁଟିରେ ମାମୁଁ ଘରେ କଳାରାହାଙ୍ଗରେ ସକାଳ ହେଲେ ଇଟିଲି ସାଙ୍ଗକୁ ଆଳୁଦମ ଆଉ ଦହିବରା, ଶିକାର ଥିବା ସେ ସର ଚୋରି, ଆଚାର ଚୋରି, ଅଜା ପକେଟରୁ ପଇସା ଚୋରି। ମୀନା ସାଙ୍ଗରେ ନାଳକୁ ଯିବା, ଗେଣ୍ଡା ଦେଖିବା, କଙ୍କି ଧରିବା, ରେଳ ଧାରଣାରେ ପଇସା ଥୁଆ, କଣ୍ଟେଇ କୋଳି ଆମ୍ବ ତୋଳିବା, ସଞ୍ଜ ବୁଡ଼ିଲେ ଘରକୁ ଆସିଲେ ଆଈର ଗାଳି। ମାମୁଁ ସାଙ୍ଗରେ ଇସ୍କନ ମଠ, ମାଇଁଙ୍କ ସାଙ୍ଗରେ ବୁଦ୍ଧ ପାର୍କ, ବାବୁ ଚୁମା ସାଙ୍ଗେ ବଜାର ଯିବା, ରାସ୍ତା ମଝିରେ କୁକୁର ଭୁକା, ଦୌଡ଼ି ଦୌଡ଼ି ଘରକୁ ଫେରିବା। ଏମିତି ଆହୁରି ଅନେକ କିଛି ଭାରି